ଜୁଲିମା ପ୍ରଧାନମୟୀ, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଗ୍ରାମ ପଣ୍ଡରୀ। ଆମର ଗାଁରେ ବହୁତ ସମସ୍ୟା ରହୁଛି, ସେଥିର ଭିତରୁ ହେଉଛି ମଦର ସମସ୍ୟା ଅଲଗା। ମଦର ସମସ୍ୟାରେ ଆମେ ବହୁତ ଥର ପ୍ରଶାସନକୁ ଯାଇଛୁ, କିନ୍ତୁ ସେଥିରେ କିଛି ପଦକ୍ଷେପ ନେବାନି ପ୍ରଶାସନ। କାଁ ରହିଛି ଆମର ଗାଁରେ ସମସ୍ୟା ଆସନ୍ତୁ ଜାଣିବା। ଗାଁରେ ଖାଇ ରୋଡ଼ ରାସ୍ତା ଭରଣି ମଦ ରଖିକିରି ମଦ ପିଇକରି ଯାତାୟତ କରୁଛୁ। ମଦ ପିଇବା ଯଦି ବହୁତ ଅସୁବିଧା ହେଉଛି ହେବାରଟା, ମଦ ପିଇଲେ ବି ଗାଲି କ'ଣ ମାନି କରୁଛୁ ବୋଲେ କାହିଁ ନା ମଦ ପିଇବା ହେଇକରି ଗାଁ ଭିତରେ ଝଗଡ଼ା ପକଡ଼ା ଇଜତ ମଦ ସବୁ କରୁଛୁ। ମଦ ବାଟି ଗାଁଠି ଅଛି ପିଉଛନ୍, ଗାଁ ପିଲାମାନେ ଲୋକମାନେ କାଙ୍କାଟା ମାନେ ନେଇ ପିଉଛନ୍, କେ ଯା ଯା ଘର ମାନକେ ପିଉଛନ୍, ଗୋଲ ଝଗଡ଼ ଗାଲି ଝଗଡ଼ ହେଇକିରି ମାରଧର ହଉଛନ୍, ଥାନା ପୁଲିସ ସବୁଦିନ ହଉଛେ। ଗାଁ ଲୋକମାନେ ବହୁତ ମଦ ପିଉଛନ୍, ମଦ ପିଉଛନ୍ ଯେ କାଁ ଅସୁବିଧା ହଉଛେ। ମଦ ପିଇବାର ଦ୍ୱାରା ଗାଁରେ ବହୁତ ଅଶାନ୍ତି ବିଶୃଙ୍ଖଳା ଦେଖାଯାଉଛି, ଗଣ୍ଡଗୋଳ ମାରପିଟ ହଉଛନ୍, ପରିବାର ବି ଆସିକି ଗାଁ ମଦକେ ନେଇକରି ବହୁତ ସମସ୍ୟା ଅଛି। ପରିବେଶ ଯେନ୍ତାକି ଘରେ ଘରେ ମାର ଗାଳି, ଏ ଖବରକେ ନେଇକରି ଗାଁ ଲୋକମାନେ ପ୍ରଶାସନ ନିକେ ଖବର ଦେଇଛନ୍, ଖବର ଦେଉଛନ୍, ହେଲେ ପ୍ରଶାସନ କିଛି ପଦକ୍ଷେପ ନେବାର। ପହଁରି ଗାଁରୁ ମୁଁ ଜୁଲିମା ପ୍ରଧାନ, କଳିଙ୍ଗ ଟିଭି।